କ୍ଷଣିକରେ ବାଜି ଲାଗୁଛି ଲକ୍ଷାଧିକ ଟଙ୍କା। ନିମିଷକେ କିଏ ଧନୀ ତ ଆଉ କିଏ ଦାଣ୍ଡର ଭିକାରୀ। ଦିନ ଦୀପରରେ ଚାଲିଛି ଜୁଆ ଖେଳ। ପୋଲିସ ସାଜିଛି ନୀରବ ଦ୍ରଷ୍ଟା। କ୍ଷଣିକରେ ଟଙ୍କା ବଢ଼ିବାର ଲୋଭ। ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା। କିଏ ଲୁଟୁଛି ତ କିଏ ଲୁଟର ଶିକାର ହେଉଛି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯେଉଁଠି ଶହ ଶହ ଲୋକଙ୍କ ଭିଡ଼। ଏହା କୌଣସି ମେଳା କି ଯାତ୍ରାର ଦୃଶ୍ୟ ନୁହେଁ। ଶହ ଶହ ବାଇକ୍ ଏଠି ଲାଇନ ଲାଗିଛି। ଚୁଟକିରେ ଧନୀ ହେବାର ସ୍ୱପ୍ନ ନେଇ ଚାଲିଛି ଖେଳ। ଭଲ କରି ଦେଖନ୍ତୁ ଏହି କପଡ଼ା ଘୋଡ଼ା ଯୋଡ଼ିକୁ, ଯିଏକି ଏଠାରେ ଛିଡ଼ା ହୋଇଥିବା ହଜାର ହଜାର ଲୋକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି। ଆଉ ଏହି ଭାଗ୍ୟ ଝୁଡ଼ିକୁ ନେଉଯାଉଥିବା ବ୍ୟକ୍ତି ଜଣଙ୍କର ଅନ୍ଦାଜକୁ ବି ଦେଖନ୍ତୁ। ଲୋକଙ୍କ ଗହଳି ଥିଲେ ମଧ୍ୟ ଚାଲିଛି ଖୁଲ୍ଲମ୍ ଖୁଲା ଧୂମ୍ରପାନ। ଏଠି କେବଳ ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏଠି ଆଡ୍ଡା ଜମାଇଥିବା ଲୋକ ଖେଳର ଦେଖଣା ହାରି ନୁହନ୍ତି, ସମସ୍ତେ ଗୋଟେ ଗୋଟେ ଜୁଆରୀ। କିନ୍ତୁ ମୁଖ୍ୟ କଥା ହେଲା, ମୋବାଇଲରୁ ମୋବାଇଲ ଭିଡିଓ ଭାଇରାଲ ପରେ ବି ଚୁପ୍ ବସିଛି ପୋଲିସ ପ୍ରଶାସନ। ଏହି ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ସରକାରଙ୍କ କରୋନା କଟକଣା ଯେମିତି କାଗଜ କଲମରେ ସୀମିତ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏହି ଗାଁର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏକ ଶିକ୍ଷିତ ସମାଜରେ ଏହି ଦୃଶ୍ୟ ଅନେକ ଲୋକଙ୍କୁ ବେଶ ଆଘାତ ପ୍ରଦାନ କରିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।